ଅଲ୍ ଓଭର୍ ଇଣ୍ଡିଆରୁ 80 ଷ୍ଟଲ୍ ସେଇଠି ସେଟ୍ଅପ୍ ହେଇଛି ଏବଂ ସମସ୍ତେ ଡିରେକ୍ଟଲି ୱିଭର୍ସ ଏଇଠି ଆସିକି ସେଲ୍ କରୁଛନ୍ତି ଆଟ୍ ସିଲ୍କ ଇଣ୍ଡିଆ ଏକ୍ଜିବିସନ୍, ଯେଉଁଟାକି ନ୍ୟୁ ମାରିଅନ୍ରେ ସେଟ୍ଅପ୍ ହେଇଛି ଏବଂ ଆପଣ ସମସ୍ତେ ଇଟ୍ସ ଫ୍ରି ଏଣ୍ଟ୍ରି, ସମସ୍ତେ ଆସିକି ଦେଖିପାରିବେ ଏବଂ ଆଇ ଏମ୍ ସିଓର ଆପଣ ସମସ୍ତଙ୍କୁ ଆସିଲା ମାନେ କିଛି ନା କିଛି ପସନ୍ଦ ଆସିବ ହିଁ ଆସିବ ଏଣ୍ଡ୍ ଆପଣମାନେ ନିହାତି କିଣିକି ନେବେ। ଆଉ ହ୍ୟାଣ୍ଡଲୁମ୍ ପ୍ରତି ଗୋଟେ ଅଲଗା ହିଁ ଭଲ ପାଇବା ଆମ ସମସ୍ତଙ୍କର ରହିଛି, ମୁଁ ନିହାତି କହିବି ଯେହେତୁ ଆମେ ସମସ୍ତେ ଓଡ଼ିଆ ତ ଓଡ଼ିଶା ହ୍ୟାଣ୍ଡଲୁମ୍ ପ୍ରତି ଆମର ବହୁତ ଭଲ ପାଇବା ରହିଛି। ବଟ୍ ଏଇଠି ଅଲଗା ସବୁ ଯେଉଁ ଷ୍ଟେଟ୍ସର ବି ହ୍ୟାଣ୍ଡଲୁମ୍ ଅଛି ସେଗୁଡ଼ିକ ବି ବହୁତ ସୁନ୍ଦର ଭାବରେ ତିଆରି ହେଇଛି ଏବଂ ସମସ୍ତଙ୍କର ଯେଉଁ ହାତର ଯେଉଁ ନିଖୁଣ କାମ ଏତେ କଷ୍ଟ କରିକି ମାସ ମାସ ଧରିକି ତିଆରି ହୋଇଥାଏ, ଦେଖିକି ହିଁ ଏତେ ସୁନ୍ଦର ଲାଗିବ ଆପଣମାନଙ୍କୁ ଲୋଭ ହବ କିଣିବା ପାଇଁ। ମ୍ୟାଡ଼ାମ୍, ଆପଣ ନିଜେ ଜଣେ ଝିଅ ପିଲା ମହିଳା, ତ ଆପଣ କୋଉ ସିଲ୍କ ବେଶୀ ବ୍ୟବହାର କରନ୍ତି? ମୋର ଶାରୀଜ ଉପରେ ନଲେଜ କମ୍, ବଟ୍ ୟେସ୍, ଯେହେତୁ ମୁଁ ଓଡ଼ିଶା, ଆମେ ଓଡ଼ିଶାକୁ ବିଲଙ୍ଗ କରୁ ତ ପାଟ ଶାଢ଼ୀ ମୋର ବହୁତ ପସନ୍ଦ, ତ ମୁଁ ବହୁତ ଚେଷ୍ଟା କରେ ଯେତେ ଭଲ ଭଲ ଇଭେଣ୍ଟସ୍ରେ ପାଟ ଶାଢ଼ୀ ପିନ୍ଧିବା ପାଇଁକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।